ବୟସ ଗଡ଼ିଗଲାଣି, ହେଲେ ଥକିନି ପାଦ। ଏବେ ବି ବାହୁରେ ବଳ ଅଛି ତାଙ୍କର। ପେଟକୁ ଗଣ୍ଡେ ଦାନା ଯୋଗାଡ଼ ପାଇଁ ଦିନରାତି କରୁଛନ୍ତି ପରିଶ୍ରମ। ସେ ହେଉଛନ୍ତି ସୁକାନ୍ତ ମୂଷା, ବୟସ 67 ବର୍ଷ। ଜମ ଧୁଡ଼ୁ ଧୁଡ଼ୁ ହୋଇଗଲାଣି, ତଥାପି ଏହି ବୟସରେ ପରିବାର ପ୍ରତିପୋଷଣ କରିବାର ଚିନ୍ତା ତାଙ୍କୁ ଘାରିଛି। ସେଥିପାଇଁ ତ ରାତି ପାହିଲେ ହାତରେ ସାଇକେଲ ଖଣ୍ଡିଏ ଧରି ବାହାରି ପଡ଼ନ୍ତି ସେ, ଆଉ ଗଳି ଗଳି ବୁଲି ବିକନ୍ତି ଝାଲମୁଢ଼ି, ବାଦାମ, ଚଣା, ମିକ୍ସର। ରାସ୍ତାରେ ଯାଉଥିବା କେହି ଲୋକ ଯଦି ତାଙ୍କ ପାଖକୁ ଆସି ଖାଆନ୍ତି, ଖୁସିରେ ଠୁଙ୍ଗା କରି ଝାଲମୁଢ଼ିକୁ ବଢ଼ାଇ ଦିଅନ୍ତି ସେ। ଏଥିରୁ ଯେତିକି ବେପାର ହୁଏ ସେତିକିରେ ଚଳେ ତାଙ୍କ ପରିବାର। ଆଗରୁ ଗୋଟେ ଗେଷ୍ଟ ହାଉସ୍ ଥିଲି, ସେଇ ଗେଷ୍ଟ ହାଉସ୍ ବନ୍ଦ ହେଇଯିବା ପରେ, ଲକଡାଉନ୍ ପରେ ମୁଁ ଏଇ ବେପାରଟା ଏଠି ଆରମ୍ଭ କରିଲି। ଏଠି ଏବେ 2-3 ମାସ ହବ ଗୋଟେ ଲକଡାଉନ୍ ପରେ ପରେ ତ ବେପାରୀ ଡେଲି 100, 200, 150 ଏମିତି ହଉଛି। ଭୁବନେଶ୍ୱର ଶହୀଦ ନଗର ସ୍ଥିତ ଏକ ବସ୍ତିରେ ରୁହନ୍ତି ସୁକା। ତାଙ୍କ ପରିବାର କହିଲେ ଦୁଇ ପୁଅ, ବୋହୂ, ନାତି ନାତୁଣୀ ଏବଂ ତାଙ୍କ ସ୍ତ୍ରୀ। ଆଗରୁ ସୁକାନ୍ ଗୋଟିଏ ଗେଷ୍ଟ ହାଉସ୍ରେ କାମ କରୁଥିଲେ, କିନ୍ତୁ କରୋନା ପାଇଁ ସେସବୁ ବନ୍ଦ ରହିଲା। ଘରେ ଦୁଇ ପୁଅ, ଜଣେ ପୁଅ ଅଟୋ ଚଳାଉଥିବା ବେଳେ ଆଉ ଜଣେ ଟେଣ୍ଟ ବ୍ୟବସାୟୀ। ସେମାନେ ବି ହାତ ବାନ୍ଧି ବସିଛନ୍ତି। ପୁଅମାନଙ୍କୁ ସାହାଯ୍ୟ କରିବା ସହ ପରିବାରର ପେଟ ପୋଷିବା ପାଇଁ ମହାମାରୀ ସମୟରେ ସେ ବାହାରିଛନ୍ତି ରାଜରାସ୍ତାକୁ। ସେ କୁହନ୍ତି, ମୁଁ ପରା ପରିଶ୍ରମୀ ମଣିଷ, ଘରେ ବସିବି କେମିତି। ଏସବୁ ଶୁଣିଲେ ମନେ ହୁଏ ତାଙ୍କ ପାଖରେ ହାର ମାନିଛି ପରିଣତ ବୟସ। ଯୋଉଟା ବୟସ୍କ ଲୋକଙ୍କୁ ହୁଏ ବୋଲି, କିନ୍ତୁ ସେଇଟା ମୁଁ ସମ୍ପୂର୍ଣ୍ଣ ଭୁଲ ଭାବେ, କିନ୍ତୁ ସେଇଟା ବୟସ୍କ ଲୋକ ହୁଏନି। ମୁଁ ସେଠି ସାହାଯ୍ୟ କରି ମୁଁ ପରିବାରକୁ ସାହାଯ୍ୟ କରେ ସଦାବେଳେ। ନାଇଁ ମୋତେ ଭଲ ଲାଗେନି ଘରେ ରହିଲେ, ମୁଁ ଟିକେ ପରିଶ୍ରମ କରିବା ଲୋକ, କାମ କରି କାମିକା ଲୋକ, ମୋର ଘରେ ରହିଲେ ଭଲ ଲାଗେନି। ତେଣୁକରି ମୁଁ କହିଲି ଯାଇ ବାହାରେ ମୁଁ କିଛି ଟାଇମ୍ ପାସ୍ କରିବି, ଆଉ ଟାଇମ୍ ପାସ୍ ଜିନିଷ ବି ଲୋକଙ୍କ ପାଇଁ କିଛି ମୁଁ ସାହାଯ୍ୟ କରିବି। ପରିଣତ ବୟସ ଆଗରେ ହାର ମାନି ନାହାନ୍ତି ସୁକା। ପୁଅମାନଙ୍କୁ ସାହାଯ୍ୟ ସହ ପରିବାର ଚଳାଇବା ପାଇଁ ଆଗକୁ ବାହାରି ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆପଣ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ ଅର୍ଗସ ଆପ୍ ମାଧ୍ୟମରେ। ଗୁଗଲ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ୍ କରନ୍ତୁ। ଏଥିରେ ଲାଇଭ୍ ବୁଲେଟିନ୍ ସହିତ ଅନ୍ୟାନ୍ୟ ଶୋ ଦେଖନ୍ତୁ। ନୋଟିଫିକେସନ୍ ଦ୍ୱାରା ଆମେ ଦେବୁ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।